ଦେଶରେ ବଢୁଛି କରୋନା ଗ୍ରାଫ। 24 ଘଣ୍ଟାରେ 53,125 ପଜିଟିଭ, ଗୋଟିଏ ଦିନରେ 355 ମୃତ୍ୟୁ। ମହାରାଷ୍ଟ୍ର ସର୍ବାଧିକ 27,918 ସଂକ୍ରମିତ। ପାଲଲହରା ବଡ଼ଝରେ ଗାଁରେ 24 ପଜିଟିଭ ଚିହ୍ନଟ। ଆକ୍ରାନ୍ତ ଚିହ୍ନଟ ପରେ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପାଇଁ ଉପଜିଲ୍ଲାପାଳଙ୍କ ସୁପାରିଶ। ସେପଟେ ଛତିଶଗଡ଼ ସହ କରୋନା ସ୍ଥିତି ନେଇ ଆଲୋଚନା କରିବ ଓଡ଼ିଶା। ଚିନ୍ତା ବଢ଼ାଉଛି ନୂଆପଡ଼ା, ବରଗଡ଼ ଏବଂ ସୁନ୍ଦରଗଡ଼। କଟକ ଆନ୍ଦୋଳନକୁ ହଟିଲେ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲର ଛାତ୍ରଛାତ୍ରୀ। ଅଫ୍ଲାଇନ୍ରେ ପରୀକ୍ଷା ଦେବାକୁ ହଲ୍ ଭିତରକୁ କଲେ ପ୍ରବେଶ। ସେପଟେ ରାଉରକେଲା SKDAVରେ ଏବେ ବି ଆନ୍ଦୋଳନ ଜାରି। କମ୍ପୁଛି ପିପିଲି ମଇଦାନ, ଆଜିଠୁ ଆରମ୍ଭ ହେବ ପ୍ରଚାର। ବିଜେପିର 30 ଷ୍ଟାର ପ୍ରଚାରକ ତାଲିକା ପ୍ରସ୍ତୁତ। 24 ନମ୍ବର ଜୋନ୍ରୁ କ୍ୟାମ୍ପେନିଂ ଆରମ୍ଭ କରିବ ବିଜେଡି। April 17 ହେବ ନିର୍ବାଚନ। ଆଜି ସରୁଛି ସରକାରୀ ଡେଡ୍ଲାଇନ୍, ପୂରଣ ହେବ ତ ପ୍ରତିଶ୍ରୁତି। March 31 ସୁଦ୍ଧା ପଞ୍ଜୀକୃତ ସବୁ ଚାଷୀଙ୍କ ଧାନ କିଣିବାକୁ କହିଥିଲେ ରାଜ୍ୟ ସରକାର। ଏବେ ବି ମଣ୍ଡିରେ ପଡ଼ି ରହିଛି 2,80,000 ଚାଷୀଙ୍କ ଧାନ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ବଣକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଶ୍ରୀଜୀଉଙ୍କ ହେବ ଶୃଙ୍ଗାର। ଗୁପ୍ତ ନୀତି ପାଇଁ ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣଙ୍କ ଦର୍ଶନ। ଆରମ୍ଭ ହୋଇଯାଇଛି ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଦଣ୍ଡଯାତ୍ରା। ଢୋଲ, ଝାଞ୍ଜ ଆଉ ଘଣ୍ଟ ମହୁରୀ ନାଦରେ ପ୍ରକମ୍ପିତ ହେଉଛି ଗଞ୍ଜାମ। ଚାଲିଛି ରୁଦ୍ରକାଳୀଙ୍କ ଉପାସନା, କରୋନା କଟକଣା ଭିତରେ ଚାଲିଛି ରୀତିନୀତି। ଭଲ ଖବର ଦେଖିବା ରିପୋର୍ଟ। ଏବଂ ପ୍ରଚଣ୍ଡ ଖରାରେ ଆଉଟପାଉଟ୍ ହେଉଛି ସାରା ଓଡ଼ିଶା। 16 ସହରରେ 40 ଡିଗ୍ରୀ ଉପରେ ପାରଦ। 44.6 ଡିଗ୍ରୀ ସହ ବାରିପଦା ସବୁଠୁ ଉତ୍ତପ୍ତ ସହର। ଆଗାମୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବଢ଼ିବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ।